ଚିଞ୍ଚୁରା ଏଇ ଆପଣଙ୍କ ସିକ୍ୟୁରିଟି ଅଙ୍କଲ ଇଏ ଡେଲି ମତେ ଦେଖୁଛି ଇଏ ଆଜି ପଚାରୁଛି କାହା ପାଖରେ କାମ କାହା ପାଖରେ କାମ ହେଇବା ଆଣ୍ଟି ନୁହଁ ମୋର ଆଜି ଆପଣଙ୍କ ପାଖରେ ମୋ ପାଖରେ କ'ଣ କାମ ମୋ ପାଖରେ କ'ଣ କାମ ଓ ହେଇବା ଅଙ୍କଲ ଇଏ ମୋର ଗୋଟେ ଦୁଷ୍ଟ ସାଙ୍ଗ କ'ଣ କଲା ସେ କ'ଣ ଇରେ ସେଦିନ ଆଣ୍ଟିଙ୍କର ଆମର ନିଶାଗ୍ରସ୍ତ ଅବସ୍ଥାରେ ଗୋଟେ ହୋଟେଲ ରୁମ୍ ଭିତରେ ଥିଲୁ ଅବଶ୍ୟ କ'ଣ ହେଇଛି ମୋର ମନେ ନାହିଁ କିନ୍ତୁ ସେ ପିଲା ଭିଡ଼ିଓ ରେକର୍ଡିଂ କରି ନେଇଛି ହଁ ପୁଣି କହିଲାଣି ସେ ଭିଡ଼ିଓକୁ ୟୁଟ୍ୟୁବରେ ଛାଡ଼ିଦେବ ଓ ହେଇବା ଇରେ ମୁଁ ନୁହଁ ମୋ ସାଙ୍ଗ ପିଲା ଅଟକାଅ ତାକୁ ଅଟକାଅ ତମେ ଯେତେ ଟଙ୍କା ଚାହିଁବ ମୁଁ ତମକୁ ଦେବି ଯେତେ ଟଙ୍କା ଚାହିଁବ ମୁଁ ତମକୁ ଦେବି ତମେ ସେ ଅଙ୍କଲ